ହେଇଟି ଶୁଣୁଛ କାହିଁ ଖରା ଦିନ ଯାଇ ଶୀତ ଦିନର ଅଧା ବିତି ଗଲାଣି ହେଲେ ଥଣ୍ଡା କାହିଁ ଜଣା ପଡୁନି ଯେ। ପେଡ଼ି ଭିତର ସ୍ୱେଟର ମଫଲର କାଢ଼ିବ ବୋଲି ଆଜି ସକାଳେ ତମକୁ ମୁଁ କହିବି ବୋଲି ଭାବୁଥିଲି, ହେଲେ ଶୀତ ତ ଜମାରୁ ନାହିଁ। ଖାଲିରେ କାହିଁକି ତମକୁ କଷ୍ଟ ଦେବି ଯେ। ଏଇ ଶୁଣମ, ଶୀତ ଦିନରୁ ତମର ସେ ସବୁ କଥା ମନେ ପଡୁଛି ନା? ଏମିତି ଶୀତୁଆ ଡିସେମ୍ବର କଥା। ତମେ ମୋତେ ଦେଖା କରିବ ବୋଲି ଜିଦ୍ କଲ, ମୁଁ ମନା କଲି, ହେଲେ ତମେ ଜମାରୁ ଶୁଣିଲନି। ଚାଲି ଆସିଲ ଦେଖା କରିବ ବୋଲି। ବୁଲାବୁଲି କଥାବାର୍ତ୍ତା ଏସବୁ ହେଲା ବେଳକୁ ରାତି 10ଟା ବାଜିଥାଏ। ହଠାତ୍ ତମର ସେଇ ବିଳମ୍ବିତ ରାତିରେ ପ୍ଲାନିଂ କଲ ଲଙ୍ଗ ଡ୍ରାଇଭ୍ ଯିବା। ମୁଁ ମନା କଲି, ହେଲେ ତମେ କୋଉ ଶୁଣିବା ଲୋକ ଯେ। ଟାଣି ନେଇଗଲ ଆଉ ନିଜେ ଡ୍ରାଇଭ୍ କଲ। କୋହଲା ପାଗ, ତା ସାଙ୍ଗକୁ ହାଡ଼ ଭଙ୍ଗା ଶୀତ। ତମେ ଗୋଟେ କଳା ରଙ୍ଗର ଜ୍ୟାକେଟ ଆଉ ମୁଁ ଗୋଟେ ନୀଳ ରଙ୍ଗର ସାର୍ଟଟିଏ। ରାସ୍ତା ଯେମିତି ବଢୁଥାଏ ଶୀତର ପ୍ରକୋପ ମଧ୍ୟ ସେମିତି ପଡୁଥାଏ। ନୂଆ ନୂଆ ପ୍ରେମର ପହିଲି ଶୀତର ଛୁଆଁ ତମକୁ ଜଣା ପଡୁନଥାଏ, ହେଲେ ମୋ ଦେହ କୋଲ ମାଡ଼ି ଯାଉଥାଏ। ଅନେକ ବାଟ ଗଲେ ମୁଁ ଜିଦ୍ କରୁଥିଲି କୋଉଠି ରହିଯିବା, ହେଲେ ତମର ସେଇ ଏକା ଜିଦ୍, ନାଇଁ ରାତି ସାରା ଏମିତି ଯାଉଥିବା। ପଛରେ ବସି ମୁଁ ତମର ସେଇ ମିଠା ମିଠା କଥା, ପ୍ରେମ ଭରା ଡାକକୁ କାନେଇ ରହିଥିଲି। ମୋ ମନରେ ବି ଡର ଥିଲା ଆଉ ତମ ମନରେ ବି ବହୁତ ଡର, କାଳେ କୁଆଡ଼େ ଆଖି ପଡ଼ିଯିବ। ହେଲେ ଶେଷରେ ତମର ଜିଦ୍ ସରିଲା ଆଉ ଥଣ୍ଡା ଯେମିତି ଅଧିକା ହେଲା, ବାଛି ନେଲ ସେ ରାସ୍ତା କଡ଼ରେ ଥିବା ଏକ ମନ୍ଦିରର ସୁନ୍ଦର ବେଢ଼ା। ମୁଁ ଶୀତରେ ଥରୁଥାଏ ଆଉ ତମେ ଗୋଡ଼ ଲମ୍ବେଇ ଦେଲ, କହିଲ ଶୋଇପଡ଼। ତମର ଜ୍ୟାକେଟଟାକୁ କାଢ଼ି ମୋତେ ଘୋଡ଼େଇ ଦେଲ ଆଉ ତମେ ନିଜେ ଶୀତରେ ଥରିଲ। ମୁଁ ଯେ କେଡ଼େ ବାଳୁଙ୍ଗାଟେ, ସ୍ୱାର୍ଥୀ ଥିଲି, ଆରାମସେ ଶୋଇପଡ଼ିଲି। ଆଉ କେଇ ଘଣ୍ଟା ଭିତରେ ମନ୍ଦିରର କବାଟ ଖୋଲିଲା, ଘଣ୍ଟି ବାଜିଲା, ଆଳତୀ ହେଲା। ଆଳତୀ ଦେଖି ଆମେ ବାହାରିଲେ ପୁଣି ବାଇକରେ ସେଇ ଲମ୍ବା ରାସ୍ତାରେ। ହେଲେ ସେ ଦିନର ସେ ମନ୍ଦିର ବେଢ଼ାରେ ଶୋଇ ପ୍ରେମର ମାନେ ଜାଣିନଥିବା ଏଇ ସାଧା ସିଧା ମଣିଷଟାକୁ ତମେ ପ୍ରେମର ସଂଜ୍ଞା ବୁଝେଇ ଦେଇଥିଲ ତମର ସେଇ ଜ୍ୟାକେଟଟି ଦେଇ। ସେଇଦିନ ମନ୍ଦିର ବେଢ଼ାରେ ଅନିଦ୍ରା ହୋଇ ତମେ ବୋଧେ ମାଗିଥିଲ ଏଇ ଅଭାଗାକୁ ଜୀବନ ସାଥୀ କରିବା ପାଇଁ। ହେଲେ ମତେ ଏତିକି ବୁଝେଇ ଦେଇଥିଲ, ପ୍ରେମ ତ ନିଆରା ଭାଷା, ବୁଝିବାକୁ ହୃଦୟଟେ ଲୋଡ଼ା। ମୁଁ ଜାଣିନି କଣ ଆମ ସମ୍ପର୍କ ଥିଲା, ସେ ପ୍ରେମ ଥିଲା କି ମୋ ପାଇଁ ତୋର ସେ ତ୍ୟାଗ ଥିଲା। ତୁମେ ଅନୁଭବ କରିଛ କି ନାହିଁ ମୁଁ ଜାଣିନି, ହେଲେ ସେଦିନ ଫେରିଲା ବେଳର ଶୀତୁଆ ସକାଳର ସେ ଖୁସି ବୋଧେ ପ୍ରେମର ପ୍ରଥମ ଅନୁଭୂତି ଥିଲା।